नमस्कार जय जगन्नाथ। आज आसतु दाढ़ता भक्ति रे अष्टादश अध्याय मणिदास संवादंकर कथा शुणा। चैतन्य उवाच कहे चैतन्य महाज्ञाता भगति भावे जेउ कथा शुण हे मन नृपारायण दाढ़ भक्तिर जे लक्षण पुरुषोत्तम तार घर जाति रे अटे मालाकार नाम ताहार मणिदास कुटुंब घेनी करे बास करी आपणा निज वृत्ति दुख सुख रे बंचु थांती एमंते केते दिन गला दैव ताहा भी आइला कुटुंब जाक गले नाश एका रहिला मणिदास चित्ते वैराग्य हेला तार बोइला धिक ए संसार कि हेला दारा पुत्र मोर केहि तो नुहई कहार केवल जीवर उद्धार हेबाकु हरि नाम सार संसारे अन्य कर्म जेते केवल मिथ्या ए समस्ते एमंत बोली मणिदास वैष्णव पणे कलास तोर कोपी न आश्रय करी भावेण भजई श्रीहरि प्रभात स्नान से करई द्वादश तिलक घेनई उत्तम तुलसीर हार गलारे भरी थाई तार नड़िया सढ़ाई दिफाल करिण थाई कर ताल काखे जाकिण कना खंडे मेलाई आसु थाए दांडे मिलई सिंह द्वार ठारे पतित पावन छामुरे नृत्य करई दांडे रही अनेक दंडवत होई बहु मिलई श्रद्धा मने मिलई श्री जग मोहने गरुड़ पछे उभा होई प्रभुंको शोभा को अनाई साष्टांगे करी दंडवत उठी कपाळे जोड़ी हस्त बोलई सोची होई जीवी कला श्री मुख चाहिथिबी तुम्भे मो जीवर कारण दरिद्र लोकंकर धन एमंत बोली करे नृत्य मुंड हलाई गाए गीत सढ़ाई चाल करे धरी बजाई अति आंट करी बिनता सुत पासे जाई धाइण पुणी आसु थाई कंटता अर्गली बाटकू चाहिण कला श्री मुखकू पछकू घुंची आसु थाई जय सबद तुंडे थाई आनंदे बेनी भुज तोड़ी नाचिण पड़ू थाई ढली मुंडे जेबेनी करे धरी तुंडे अनेक स्तुति करी जय तु त्रिपंड कालिया जय तु काई चमालिया नाना कुसुमे माला जेते भला से शोभा दिशे तोते हृद पद्मरे पदमाला जहि कमला करे लीला अनेक रत्न अलंकार पुरे तो सर्वांग जाकर श्रवणे मकर कुंडल किरबी मंडल जुगल सिरे किरीट झटकंती कियबा नवग्रह पंती तो कला निधि मुख देखी भक्त जन हुए सुखी सुंदर श्वेत पद्म तोला नृत्य आरत सिंधु भेला जेतोर श्रीभुज जुगल अशेष प्राणी मंगल
ସେ ଭୁଜେ ଶଙ୍ଖ ଚକ୍ର ଦେଖି ପିଛାଡ଼ି ନ ପାରଇ ରଖି ତହିଁ ନିଶ୍ଚଳେ ମୋତି ଯାର କି କରିପାରେ ଭୀତି ତାର ତୋହର ଭୟ ଚରଣ ଭକତ ଭୟ ନିବାରଣ ସେ ପାଦ ପଦ୍ମେ ବିନାନେ ଭରସା ନାହିଁ ମୋର ମନେ ଏମନ୍ତ ବୋଲି ଗୀତ ଗାଇ ନାଚଇ ଉନ୍ମତ୍ତ ହୋଇ ଚଢ଼ାଇ ନାଦ ମୁଖ ଧ୍ୱନି ଚରଣ ପଡ଼ନ୍ତେ ମେଦିନୀ କମ୍ପଇ ଦୁଲୁ ଦୁଲୁ ହୋଇ ତା ଭଙ୍ଗି କହି ନ ସରଇ ଏହି ପ୍ରକାରେ ପ୍ରତିଦିନ ନାଚଇ ଶ୍ରୀ ଜଗମୋହନ ଏମନ୍ତେ କେତେ ଦିନ ଅନ୍ତେ ଶୁଣ ସୁମନ ଶୁଦ୍ଧ ଚିତ୍ତେ ଶ୍ରୀ ଜଗମୋହନ ନିବାସେ ପୁରାଣ ପଣ୍ଡା ଅତୀତ ସେ ବସିଣ ପୁରାଣ କହନ୍ତି ଅନେକ ଲୋକ ଶୁଣୁଛନ୍ତି କରିବା ଚାତୁରୀରେ କରି ସବୁରି ମନେ ଅଛି ହରି ଏମନ୍ତ ବେଳେ ମଣି ଦାସ ଆସୀନ ହୋଇଲେ ପ୍ରବେଶ ଚଢ଼ାଇ ଗରଜନ କରି ମୁଖେ ବୋଲଇ ରାମ ହରି ଚରଣ ତୋଳି ନୃତ୍ୟ କରେ ଶ୍ରୀଦାରୁ ବ୍ରହ୍ମଙ୍କ ଛାମରେ ମନ ନିବେଶି ପଦ୍ମ ପାଏ ଚିତ୍ତେ କାହାକୁ ନାହିଁ ଭଏ ପୁରାଣ ନିକଟେ ଗଡ଼ଇ କୁହାଟ କୁରୁଳି ଛାଡ଼ଇ ତା ଦେଖି ପଣ୍ଡା କ୍ରୋଧ ଚିତେ ପୁସ୍ତକ ରଖିଲେ ତୋରିତେ ବୋଇଲେ ଶୁଣ ଆରେ ମୂର୍ଖ ଏ ବିଷ୍ଣୁ ପୁରାଣର ପାଖ ଚରଣ ଟେକି ନାଚୁଅଛୁ କହୁଣି ମାଡ଼ ମୁଲାଉଛୁ ଉତ୍ତମ ଲୋକେ ବସିଛନ୍ତି ଦେବଙ୍କ ସମାନ ଦିଶନ୍ତି ଏଥେ ଗରବ ତୋର ଏଡ଼େ ନାଚୁ ଝୁମୁକି ବାନ୍ଧି ଗୋଡ଼େ ବୋବାଇ ମାରୁଥାଉ ଏଣେ ପୁରାଣ ନ ଶୁଣୁ ତ କର୍ଣ୍ଣେ ଏମନ୍ତ ବୋଲି ପଣ୍ଡା କୋପେ ଗାଳି ଦିଅନ୍ତି କେତେ ରୂପେ ମଣିଆ ଦାସ ନ ଶୁଣଇ ପ୍ରଭୁ ହୁଆନ ନ ଜାଣଇ ତାହା ଶୁଣିଣ ଅନ୍ୟ ଜନ ବୋଲନ୍ତି ଶୁଣରେ ଅଜ୍ଞାନ ପଣ୍ଡାଙ୍କ ବଚନ ନ ଶୁଣୁ ଇତର ଜନ ପ୍ରାୟ ମଣୁ ପ୍ରଭାବ ପାଇବୁ ଅପାର ରଖିବ କେଉଁ ବାପ ତୋର ତୁ ଏବେ ଲୋଡ଼ୁଛୁ କହୁଣି ଜାଣିଥା ହେବ ଏହି କ୍ଷଣି ନ ଖାଇ ବେଗ ହୋଇବ ଚଳ ଯେବେ ତୋ ଦୃଷ୍ଟ କୁଶଳ ନହିଲେ ମରିବୁ ଅବଶ୍ୟ ତାହା ଶୁଣିଣ ମଣି ଦାସ ଶୋକରେ ଗଦ ଗଦ ହୋଇ ବଦନୁ ବାକ୍ୟ ନ ସ୍ଫୁରଇ କଳା ଶ୍ରୀ ମୁଖକୁ ଅନାଇ ନେତ୍ରୁଲୋତକ ଧାରା ବହି ବୋଇଲା ହେ ମହାବାହୁ ଶରଣ ପଞ୍ଜର ବୋଲାଉ ତୋଳି ବସିଛୁ ବାହୁ ଦୁଇ ଶରଣ ସମ୍ଭାଳିବା ପାଇଁ ମୁଁ ଯେ ଅଟଇ ତୋ ଶରଣ ମୋତେ ବିହିଲୁ ଏକ ଶରଣ ଇତର ଲୋକେ ହୋଇଥିଲେ ଶରଣ ସମ୍ଭାଳନ୍ତା ଭଲେ ଜାଣିଲି ତୋର ପ୍ରଭୁ ପଣ ଭୃତ୍ୟରେ ବଡ଼ଇ ଦାରୁଣ ଏମନ୍ତ ବୋଲି କ୍ରୋଧ ଭରେ ଚଢ଼ାଇ ତାଳ ଧରି କରେ ପ୍ରଭୁ ଛାମୁକୁ ଫିଙ୍ଗି ଦେଲେ ମଣିଆ ଦାସ ରୁଷି ଗଲେ ମନରେ ହୋଇଣ ନିରାଶ ମଠରେ ହୋଇଲେ ପ୍ରବେଶ
ଚିତ୍ତନି ବେଶୀ ପ୍ରଭୁ ପାଶେ ଶୋଇଲା ମନର ବିରସେ। ଏମନ୍ତେ ହେଲା ଦିନ ଶେଷ ରଜନୀ ହୋଇଲା ପ୍ରବେଶ। ସନ୍ଧ୍ୟା ଧୂପକୁ ମଣି ଦାସେ ନଗଲେ ମନର ବିରସେ। ଅନ୍ନ ଭୋଜନ ତାର ନାହିଁ ଉପବାସରେ ଅଛି ଶୋଇ। ଏଣେ ଯେ ପ୍ରଭୁ ଶୋଭା ଯେତେ ଶ୍ରୀହରି ପହୁଡ଼ ସହିତେ। ଭଣ୍ଡାର ଘର ମୁଦ ଦେଇ ଦେଉଳ ନିଷୋଧ କରାଇ। କବାଟ ପକାଇ ତୋରିତେ ସେବକ ଗଲେ ଯେ ଝାମତେ। ଏଥି ଉତ୍ତାରୁ ଆଦି ମୂଳ ଯେ ପ୍ରଭୁ ଭକତ ବତ୍ସଳ। ନ ସହେ ସେବକ ବେଦନା ଏଥି ନିମନ୍ତେ ଚକ୍ରେ ବାନା। ଭବୁ ଯେ ଅଛି ନିରନ୍ତରେ ଭୃତ୍ୟ ଆରତ ଖଣ୍ଡିବାରେ। ତେଣୁ ଭକତ ହିତେ ହରି ତକ୍ଷଣେ ଗଲେ ବିଜେ କରି। ଯେ ମହାରାଜାଙ୍କର ପାଶ ବିଜୟ କମଳା ବିଳାସ। ରାଜା ଯେ ନିଦ୍ରା ଅଛି ଯାଇ ତା ସୀମ ସ୍ଥାନେ ଉଭା ହୋଇ। ମଣିଆ ଦାସ ଅଭିମାନେ ରାଜାଙ୍କୁ କହିଲେ ସ୍ୱପନେ। ବୋଇଲେ ଶୁଣରେ ରାଉତ ତୁ ତ ଜ୍ଞାନେ ହେଲୁ ମତ। ତୋ ରାଜ୍ୟ ହାନି ଲାଭ ଯେତେ ତାହା ନ ବୁଝିକି ନିମନ୍ତେ। ଏବେ ହୋ ଶୁଣ ଶୁଦ୍ଧ ଚିତ୍ତେ ମୁଁ ଯାହା କହୁଅଛି ତୋତେ। ମୋର ମଣିଆ ଦାସ ଆସି ଜଗମୋହନ ଘରେ ପଶି। ସଢ଼ାଇ ତାଳ କରେ ଧରି ଅନେକ ନାମ ଧ୍ୱନି କରି। ନୃତ୍ୟ କରଇ ଆମ୍ଭ ପାଖେ ଆମ୍ଭେ ତା ଶୁଣୁଥାଉ ସୁଖେ। ମୋର ତହିଁରେ ଯେତେ ଲାଭ ଶୁଣ କହିବା ତହିଁ ଭାବ। ତୋହର ଯେ ସନେ ନନ୍ଦନ ପାଞ୍ଚ ସାତରେ ଯେ ହୁସାନ। ବରଷେ ପୂରିଣ ନ ଥାଇ ଆସଇ ଗେହ୍ଲାଇ ଗେହ୍ଲାଇ। କହଇ ଦରଟି ବଚନ କେବଳ ଅମୃତ ସମାନ। ତାହା ଯେ ମନ୍ତେ ଶୁଣି ତୁହି ତହୁଁ ଅଧିକ ମୋତେ ସେହି। ତାକୁ ପୁରାଣ ପଣ୍ଡା ତୋର ମାରି ମୋ ପାଶୁ କଲା ଦୂର। ତେଣୁ ଭକତ ଋଷି ଗଲା ଛାମୁକୁ ମୋହର ନଇଲା। ତେଣୁ ମୁଁ ଉପବାସେ ଅଛି ତାକୁ ମୁଁ ନ ପାରଇ ମୂର୍ଚ୍ଛି। ଭୃତ୍ୟ ଇଲା ଯାଏ ମୋର ମଣ ହିଁ ନାହିଁଟି ମୋହର। ଏବେ ତୁ ବେଗ ହୋଇଯିବୁ ମୋର ଭକ୍ତକୁ ଡକାଇବୁ। ଅନେକ ଗୌରବ କରି ଘେନାଇ ଯିବୁ ଦଣ୍ଡଧାରୀ। ଛାଡ଼ିବୁ ଶ୍ରୀ ଜଗମୋହନେ ନୃତ୍ୟ କରିବ ପ୍ରତିଦିନେ। ତେବେ ମୁଁ କରିବି ଭୋଜନ ଏକଥା ସତ୍ୟ ବୋଲି ଜାଣ। ଆବର କହୁଅଛି ତୋତେ ମୋର ଭକତ ଜନ ହିତେ। ଅତ୍ୟନ୍ତ ହରସ ମନରେ ନିର୍ମାଣ ବିଶ୍ୱକର୍ମା କରେ। କରିଛି ଶ୍ରୀ ଜଗମୋହନ ବିସ୍ତାର କରିଛି ଯତନ। ଭକତ ଜନ ତହିଁ ମିଳି ରଙ୍ଗେ ବଜାଇ କରତାଳି। ମୋରଙ୍ଗା ଅଧରକୁ ଚାହିଁ ମୋ ପାଦ ପଦ୍ମକୁ ଯେ ଧ୍ୟାଇ। ମୋ ନାମ କରିଣ କୀର୍ତ୍ତନ ଆନନ୍ଦ କରୁଥିବ ମନ। ଭାବରେ ଯାଇଥିବ ଗଡ଼ି ଉଠି କପାଳେ କର ଯୋଡ଼ି। ଅନେକ ସ୍ତୁତି କରି ମୋତେ ଜଣାଉଥିବେ ଦୁଃଖ ଚିତେ।
ତାହା ମୁଁ ଶୁଣୁଥିବି ବସି, ଭକତ ଜନ ମନ ତୋଷି। ଜଗମୋହନ ଏଥିପାଇଁ ଆନେ ମୋ ପ୍ରୟୋଜନ ନାହିଁ। ପୁରାଣ ପଣ୍ଡାଜି ଠାରୁ ମୋ ଆଗେ ପୁରାଣ ନ କରୁ। ପାରିଲେ ଲକ୍ଷ୍ମୀଙ୍କ ମୋହନେ ପୁରାଣ କରୁ ପ୍ରତିଦିନେ। ଭୃତ୍ୟକୁ କଲେ ମୋର ଦୂର, ସହିବି ନାହିଁ ନିରାଧାର। ଏମନ୍ତ ଆଜ୍ଞା ତାକୁ ଦେଇ ବିଜୟ କଲେ ଭାବଗ୍ରାହୀ। ମଣିଆ ଦାସ ପାଶେ ବିଜେ କଲେ ଦେବାଧିଦେବ ରାଜେ। ବୋଇଲେ ଶୁଣ ହେ ଦାସ, ତୁ କିମ୍ପା ଅଛୁ ଉପବାସ। ଏବେ ଭୋଜନ କରୁ କିନା, କାଲି ମହିମା ବୁଝ ସିନା। ଏମନ୍ତ କହି ପ୍ରୀତବାସ ଶ୍ରୀନୀଳାଚଳରେ ପ୍ରବେଶ। ଦାସେ ଉଠିଲେ ତାହା ଶୁଣି, ଆନନ୍ଦେ ପ୍ରଭୁ ଗୁଣମଣି। ହରସ କରି ପଞ୍ଚମନ, ସନ୍ତୋଷେ କଲେ କ ଭୋଜନ। ତେଣେ ନୃପତି ଚେତା ପାଇ, ପାଶେ ଦେଖିଲା କେହି ନାହିଁ। ଜାଣିଲା ନିଶ୍ଚୟ ଜଗନ୍ନାଥେ, କରୁଣା କରି ଗଲେ ମତେ। ମୋ ଜୀବ ଉଦ୍ଧାର ନିମନ୍ତେ, ପବିତ୍ର ହେଲା ତା ଉଚିତେ। ଏମନ୍ତେ ମନେ ମନେ ଗୁଣି, ଉଠିଲା ନୃପ ଚୂଡ଼ାମଣି। ଅସ ଉପରେ ଲାଗି ହୋଇ, ମିଳିଲା କ୍ଷେତ୍ର ବରେ ଯାଇ। ବେଳ ପ୍ରହରେ ଅଛି ହୋଇ, ନୃପତି ଅସରୁ ଓହ୍ଲାଇ। ମଣିଆ ଦାସ କୁହକାରୀ, କୋଳେ ବସାଇ ଦଣ୍ଡଧାରୀ। ଅନେକ ଗୌରବ କଲେ, ହସ୍ତ ଧରିଣ ଘେନି ଗଲେ। ସଙ୍ଗତେ ଘେନି ଶ୍ରଦ୍ଧା ମନେ, ପ୍ରବେଶ ଶ୍ରୀ ଜଗମୋହନେ। ନୃପତି ବାନ୍ଧି ଦେଲେ ପାଟ, ବୋଇଲେ ଦାସେ କରନାଟ। ସଢ଼ାଇ ତାଳ ଧରି ହସ୍ତ, ଆନନ୍ଦେ ଗାଉଥାଅ ଗୀତ। ପ୍ରଭୁଙ୍କ ମନ କର ତୋଷ, ଶୁଣି ଆନନ୍ଦ ମଣି ଦାସ। ସେହି ପ୍ରକାରେ କରି ଗୀତ, ଗାଇ ଢମାଳି କରେ ନୃତ୍ୟ। ତହୁଁ ପୁରାଣ ମନା କଲେ, ଲକ୍ଷ୍ମୀଙ୍କ ମୋହନେ ଗାଇଲେ। ଶୁଣ ସୁମନ ଶୁଦ୍ଧ ଚିତ୍ତେ, ପ୍ରଭୁଙ୍କ ମହିମା ଏମନ୍ତେ। ବିଷ୍ଣୁ ପୁରାଣ କଲେ ମନା, ଭକତ ଭାବ ମୂଳ ସିନା। ସଢ଼ାଇ ନାଟ କଲେ ମୂଳ, ଭକତ ବନ୍ଧୁ ଆଦି ମୂଳ। ଏହି ସେ ପ୍ରଭୁର ଭଜନ, ମୂଳ ତୁ କର ହେ ସୁମନ। ଏ ଭବ ଜଳୁ ହେବୁ ପାର, ଗୋସ୍ପଦ ଜଳର ପ୍ରକାର। ସେ ହରି ଛାଡ଼ି ଯେ ଭଜନ, କରଇ ଅନ୍ୟ ଦେବମାନ। ସେ କାହିଁ ତରଇ ସଂସାର, ବ୍ୟର୍ଥ କର୍ମରେ ଶ୍ରମ ତାର। ଅନ୍ଧ ଯେ ସନ ଅନ୍ଧକାରେ, କେବେ ହେ ଗମିଣ ନ ପାରେ। ମୃଗ ତୃଷ୍ଣାକୁ ଆଶ୍ରା କରି, ଧାଇଁଲେ ତୃଷା ନିକି ହାରି। ସେହି ପ୍ରକାରେ ଭ୍ରମି ପାରେ, ବୁଲିଣ ମୋହନାଶ କରେ। ଏ ଦାଢ଼ ଭକ୍ତିର ସାମୃତ, କେବଳ ଶ୍ରଦ୍ଧାରେ ମୁକତ। ଯେ ପ୍ରାଣୀ ଶୁଣି ଶ୍ରଦ୍ଧା କରେ, ଅଶେଷ ଜନ୍ମ ପାପ ହରେ। ବାଞ୍ଛା ସମ୍ପୂର୍ଣ୍ଣ ହେବ ତାର, ନ ଯିବ ଯମର ମନ୍ଦିର। କହଇ ରାମଦାସ ଦ୍ୱିଜ, ମୋ ପ୍ରଭୁ ଶଙ୍ଖ ଚତୁର୍ଭୁଜ। ଏ ଭବ ସଂସାରରୁ ତରି, ଶରଣ ମାଗୁଅଛି ହରି।
ତୁମ୍ଭେ ଯେ ପତିତ ପାବନ ମୁହିଁ ଅଟଇ ପାପ ଜନ। ନିରାଶ ନ କର ଗୋସାଇଁ ଅନ୍ୟ ଶରଣ ମୋର ନାହିଁ। ତୁମ୍ଭର ପାଦ ପଦ୍ମ ଧୂଳି ମଣ୍ଡନ ହେଉ ମମ ଉଳି। ଉଦ୍ଧର ବାନ ଉଦ୍ଧର ଅନ୍ୟ ଭରସା ନାହିଁ ମୋର। ସୁଜନ ଏହି ରସେ ରସ ହରି ମହିମା ଦେବସ। ସକଳ ମଙ୍ଗଳ ନାଶ ଏ ଭବ ଜଳରେ ନ ଭାସ। ଇତି ଶ୍ରୀ ଦାଢ଼୍ୟତା ଭକ୍ତିର ସାମୃତେ ମନ ଚୈତନ୍ୟ ସମ୍ବାଦେ ମଣିଦାସ ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ଅଷ୍ଟାଦଶ ଅଧ୍ୟାୟ। 19 ଅଧ୍ୟାୟ କୃଷ୍ଣଦାସ ସମ୍ବାଦ। ଚୈତନ୍ୟ ଉବାଚ ଶୁଣ ସୋମନେ ଶୁଦ୍ଧ ଚିତ୍ତେ ମୁଁ ଯାହା କହୁଅଛି ତୋତେ। ଏକଳି ଯୁଗ ଧର୍ମ କଥା ଶୁଣ ଖଣ୍ଡିବ ଭବ ବ୍ୟଥା। କେବଳ ସ୍ଥିର କରି ଚିତ୍ତ କହୁଛି ଦୁର୍ଲଭ ଚରିତ। ପୁରୁଷ ତମେ ତାର ବାସ ନାମ ତାହାର କୃଷ୍ଣ ଦାସ। ଜାତିରେ ଅଟଇ କରଣ ପଣ୍ଡିତ ବିବେକ ସୁଜାଣ। ଧୀରେ ଚତୁର ସର୍ବଂସହ ନିଶତେ ପରଲୋକ ପ୍ରିୟ। ସକଳ ଲୋକେ ଦୟା କରେ ଦାଢ଼୍ୟ ଭକ୍ତି ଭାବନାରେ। ସକଳ ଗୁଣେ ସେ ନିପୁଣ କବିତ୍ୱ ପଣେ ସେ ନିପୁଣ। ବୋଇଲେ ନିର୍ଦ୍ଦୋଷ କବିତ୍ୱ ପ୍ରବନ୍ଧ କଲା ଅପ୍ରମିତ। ଶ୍ରୀହରି ବିନା ଅନ୍ୟ କଥା ଗୀତ ସେ ନ ବୋଲେ ସର୍ବଥା। ଶ୍ରୀକୃଷ୍ଣ ଜନ୍ମ କର୍ମ ଗୁଣ ସେସବୁ କରଇ ବଖାଣ। ଭକତ ଜନେ ଅଧିକାର ଯହିଁ ଯେ ମନ୍ତେ କରିବାର। ଦୁଷ୍ଟ ନିବାରି ସନ୍ଥ ପାଳି ଗୋପୀ ଗୋପାଳ ରାସ କେଳି। କେବଳ ଏହି କଥା ମାନ ଶ୍ରବଣେ କରିଣ ଗାୟନ। ମାଗେ ଉତ୍ତମ ଜନ ଠାରେ ନିଜ କୁଟୁମ୍ବ ପୋଷିବାରେ। ଯେ ଅବା ମିଳେ ଭାଗ୍ୟ ତାର ଘେନି ଚଳଇ ନିଜ ପୁର। ପ୍ରାଣ ପୋଷନ୍ତି ତାହା ଖାଇ ଯାଚକ ଜନେ କିଛି ଦେଇ। ଏମନ୍ତେ ବଞ୍ଚୁଥାଇ ଦିନ ନ ଜାଣେ ଅନ୍ୟ କଥା ମାନ। କେତେକ ଦିନର ଉତ୍ତାରେ ତା କୀର୍ତ୍ତି ଜଗତେ ପ୍ରସରେ। ଲୋକେ ବୋଇଲେ ଧନ୍ୟ ଧନ୍ୟ ଏ କୃଷ୍ଣ ଦାସର ଜୀବନ। ଶ୍ରୀକୃଷ୍ଣ କଥାମୃତ ପାନ କେବଳ ଅମୃତ ସମାନ। ଚିତ୍ତକୁ ପାରେ ବନ୍ଦୀ କରି ଶ୍ରବଣେ ପାପୀ ପାପ ହରି। ଏମାନ ପ୍ରବନ୍ଧ ସେ ଯେତେ କଲା ଓ ଶେଷ ପ୍ରାଣୀ ହିତେ। ଧନ୍ୟ ହୋ କୃଷ୍ଣ ଦାସ ମତି ବୋଲିଣ ପ୍ରଶଂସା କରନ୍ତି। ଏମନ୍ତେ କେତେ ଦିନ ଅନ୍ତେ ସେ ରାଜେ ନୃପତି ଅଗ୍ରତେ। ଉତ୍ତମ ଲୋକମାନେ ଆସି କହନ୍ତି ଉତ୍ତମ ପ୍ରଶଂସୀ। ଶୁଣ ନୃପତି ଚୂଡ଼ାମଣି ଏ ବଡ଼ ପୂର୍ବ କାହାଣୀ। କରଣ ନାମେ କୃଷ୍ଣ ଦାସ ଅଟଇ ଶ୍ରୀହରିର ଦାସ। ତାହା ସମାନ କବି ପଣେ ରାଜେ ନଥିବ ଅନ୍ୟ ଜଣେ। ବୋଲଇ ଉତ୍ତମ କବିତ୍ୱ ଶ୍ରବଣେ ହରି ଅଛି ଚିତ୍ତ। କୃଷ୍ଣ କଥାରୁ ନାହିଁ ଅନ୍ୟ ଡକାଇ ବୁଝିଲେ ରାଜନ। ତାହା ଶୁଣିଣ ନୃପରାଣ ତକ୍ଷଣେ ଡଗର ପେଶିଣ। କୃଷ୍ଣ ଦାସଙ୍କୁ ଶୁଦ୍ଧ ଚିତ୍ତେ ଡକାଇ ଆଣିଲେ ତ୍ୱରିତେ। ପ୍ରବେଶ ହେଲେ ଯେତେବେଳେ
ଆଜ୍ଞା ଯେ ଦେଲେ ମହିପାଳେ। ସଭାର ମଧ୍ୟ କଥାର ସେ ବୋଇଲେ ଶୁଣ କୃଷ୍ଣ ଦାସେ। ବୋଲୁଛ କି ଗୀତ ମାନ ଶୁଣି ମା କର ହେ ଗାୟନ। ତାହା ଶୁଣିଣ କୃଷ୍ଣ ଦାସ ଚିତ୍ତେ ଚିନ୍ତିଲେ ପୀତବାସ। ଧୀର ଗମ୍ଭୀର ମୃଦୁ ସ୍ୱରେ କହିଲେ ନୃପତି ଛାମୁରେ। ମୋଛାର ନୁହଁଇ ଭାଜନ ବୋଇଲେ ଶୁଣ ହେ ରାଜନ। ଗୀତ ବୋଲିବା ତୁମ୍ଭ ପାଶେ ଏକଥା ମନକୁ ନ ଆସେ। ଯହିଁ ବିଜୟ ଦେବରାଜ ସରି ନୁହଁଇ ଭାବି ତେଜ। ଏ ରାଜସଭାର କବିତ୍ୱ ମୁନି କି କଥନେ ସମର୍ଥ। ଶୁଣି ବୋଲନ୍ତି ନୃପବର କିଛି ହିଁ ସଂଶୟ ନ କର। ବସ ହୃଦୟ କରି ଦୃଢ଼ ଯାହା କରିଛ ତାହା ପଢ଼। ତା ଶୁଣି କୃଷ୍ଣ ଦାସ ତୋଷେ ବସିଲେ ନୃପତିଙ୍କ ପାଶେ। ପ୍ରବନ୍ଧ ଫିଟାଇ ପଢ଼ିଲେ ଅର୍ଥ ହିଁ ବୁଝାଇ କହିଲେ। ଯେତେ କବିତ୍ୱ ଥିଲେ କରି ସବୁ ଶୁଣିଲେ ଦଣ୍ଡଧାରୀ। ହୋଇଲେ ପରମ ସନ୍ତୋଷ ଦାସଙ୍କୁ କଲେ ପୌରୁଷ। ନବୀନ ଅଳଙ୍କାର ତୁଲେ ଅନେକ ଅନ୍ନ ବସ୍ତ୍ର ଦେଲେ। ସଭାରେ ଥିଲେ ଯେତେ ଜନ ହରଷ ସବୁଙ୍କର ମନ। ଏଥି ଉତ୍ତାରେ ଶୁଣ ମନ ବୋଇଲେ ସେ ମହାରାଜନ। ଶୁଣ ହେ କବି କୃଷ୍ଣ ଦାସ ହୋଇନଥିବ ଦିବ୍ୟ ବେଶ। ସୁନ୍ଦର ମଧୁର ଗଢ଼ଣ ଗୀତ କରିଣ ନାମ ଭଣ। ତୁମ୍ଭଙ୍କୁ କରିବା ପୌରୁଷ ତାହା ଶୁଣିଣ କୃଷ୍ଣ ଦାସ। ପିଣ୍ଡରୁ ଉଡ଼ିଲା ସାହସ ମୁଣ୍ଡେ କି ପଡ଼ିଲା କୁଳିଶ। ହୃଦ ପଦ୍ମରେ ଗଲା ଭୀତି ବୋଇଲେ ଶୁଣ ହେ ଶ୍ରୀପତି। ଏ ଘୋର ସଙ୍କଟ ଉଦ୍ଧାର ନହିଲେ ଗତି ନାହିଁ ମୋର। ତୁମ୍ଭେ ଯେ କାମି କାମଧେନୁ ବୋଲି ଛାଡ଼ିଲା ଭୟ ମନୁ। ବୋଇଲା ଶୁଣ ନୃପନାଥ କେବଳ ଦେବ ଜଗନ୍ନାଥ। ଏ ପିଣ୍ଡ ବିକି ଅଛି ତାରେ ଗୀତ ମୁଁ ନ ବୋଲେ ଅନ୍ୟରେ। ଏକଥା ଅନ୍ୟ ହେବ କାହୁଁ ଦୁଃଖ ନ କରି ଆଜ୍ଞା ହେଉ। ତାହା ଶୁଣିଣ ଦଣ୍ଡଧର ପୁଣି ବୋଇଲେ ଗୀତ କର। ମୋ ନାମ ଭଣିଲେ ଅବଶ୍ୟ ଅନେକ ଦେବୀ ଗ୍ରାମ ଦେଶ। ମୋ ରାଜ୍ୟେ ଦେବୀ ଅଧିକାର ଦେଖ ମୁଁ ଜଗତ ଈଶ୍ୱର। ନହିଲେ ମରିବୁ ଅବଶ୍ୟ ଛାଡ଼ ତ ଜୀବନର ଆଶ। କେ ଆସି ରଖିବଟି ତୋତେ ଏହା ତ କହୁଅଛୁ ମତେ। ଦାସେ ବୋଇଲେ ତାହା ଶୁଣି ଶୁଣ ହେ ନୃପ ଚୂଡ଼ାମଣି। ତୁମ୍ଭଙ୍କୁ ନାହିଁ ମୋର ଡର ମୋ ପ୍ରଭୁ ବଳେ ବଳିୟାର। ଜଗତ ସୃଷ୍ଟି ଆନ ଦେଲେ ଗୀତ ମୁଁ ଆନକୁ ନ ବୋଲେ। ଏକଥା ଅଟଇ ପ୍ରମାଣ ଶୁଣି ତଳିଲେ ନୃପରାଣ। ବୋଇଲେ ଧର ହେ ଏହାକୁ କେବଳ ବାପ ଆସି ରଖୁ। ସଭାରେ ଲୋକ ଆଚମ୍ବିତ ଅନାଇଛନ୍ତି ସ୍ତମ୍ଭୀଭୂତ। ନିବନ୍ଧ କରି ବନ୍ଧାଇଲେ ପାଦେ ସଙ୍କୋଳି ପିନ୍ଧାଇଲେ। ଶ୍ରୀ ପୁରୁଷୋତ୍ତମ ମଧ୍ୟରେ ରଖାଇ ଗଲେ ବନ୍ଦୀ ଘରେ। ବନ୍ଦୀ ମନ୍ଦିରେ ଯତ୍ନ କରି
ଖଣା ଖୋଳାଇ ହାତ ଚାରି ତହିଁରେ ଦାସକୁ ରଖାଇ ଉପରେ କାଠ ପଟା ଦେଇ ସେ କାଠ ପଟା ପରେ ଭଲେ ପଥର ମାନ ମଡ଼ାଇଲେ ନିବନ୍ଧେ କବାଟ କିଳଇ ଯେମନ୍ତେ ନ ଯିବ ପଳାଇ ଅନେକ ଲୋକଙ୍କୁ ହକାରି ଜଗାଇ ଦେଲେ ଦଣ୍ଡଧାରୀ ଜାଗ୍ରତ ରଖି ଜଗୁଆଳ କହି ଚଳିଲେ ମହିପାଳ ଛାମୁରେ ଥିଲେ ଯେତେ ନର କହିବା ଶକ୍ତି ଅଛି କାର ମହାପ୍ରତାପୀ ନୃପବର ଚଳିଣ ଗଲେ ନିଜପୁର ଲୋକେ ଯେ ଗଲେ ଯେ ଝାଘର ଦାସେ ରହିଲେ ବନ୍ଦୀ ଘର ଖଣା ମଧ୍ୟରେ ଦାସ ପଡ଼ି ଆତଙ୍କେ ଶିରେ କର ଯୋଡ଼ି ଚିତେ ଚିନ୍ତିଲେ ବଳଦେବ ମୋତେ କିଞ୍ଚିତେ ଆଜ୍ଞା ଦେବ ଘେନିତ କରୁଣା ଲଙ୍ଗଳ ମୋ ଆର୍ତ୍ତ ହସ୍ତିନା କୁଟାଳ ଜୟ ନୀଳାଦ୍ରି ସିଂହବର ମୋର ଆରତ ବଳିଆର ରଖ ହେ କୃଷ୍ଣ ଦାସ ପ୍ରାଣ ବାରଣ ଆର୍ତ୍ତ ନିବାରଣ ରଖ ସେବକ ଯଶକାରୀ ଭାନୁତ ନୟା ମନହାରୀ ଏ ମହାସଙ୍କଟ ବନ୍ଧନ ଫେଡ଼ ହେ ଶ୍ରୀ ନନ୍ଦନନ୍ଦନ ରଖ ବରଜ ଦୁଃଖ ହର ଏ ଦୃଢ଼ ବନ୍ଧନ ଉଦ୍ଧାର ହେ ସୁଦର୍ଶନ ଚକ୍ରଧର ମୋ ଆର୍ତ୍ତ ନକ୍ରକୁ ନିବାର ତୁମ୍ଭେ ନ ରଖିଲେ ଗୋସାଇଁ ଏଠାରେ ମୋର ସାହା ନାହିଁ ତୋ ଯଶ ଚକ୍ର ଉଦେ କର ମୋ ଆର୍ତ୍ତ ଅନ୍ଧକାର ହର ତୁମ୍ଭେ ନ ରଖିଲେ ନିୟତ ମୋର ମରଣ ହେଲା ସତ ଦାସ ବିନାଶ ହେଲେ ସତେ କି ବୋଲି ବୋଲିବେ ଜଗତେ ଏଥକୁ ହୃଦୟରେ ବିଚାର ମୋର ମରଣେ ନାହିଁ ଡର ସଂସାର ମଧ୍ୟେ ମହାବାହୁ ମହିମାର ବି ଅସ୍ତ ନହୁ ଲୋକେ ବୋଲିବେ କୃଷ୍ଣ ଦାସ କୃଷ୍ଣ କରଣେ କଲାସ ତାର ବିନାଶ କାଳେ ହରି ପାରିଲେ ନାହିଁ ରକ୍ଷା କରି ଆଉ କିମ୍ ପାଇଁ ଏ ସଂସାରେ ଭଜିବେ ଶ୍ରୀ ହରି ପୟରେ ଜଗତେ ଏହା ପ୍ରକାଶିବ ମହିମା ନିୟୁ ନ ଦିଶିବ ଏଥକୁ ଚାହିଁ ମୋର ଦୁଃଖ ଖଣ୍ଡ ହେ ପୁଣ୍ଡରୀକ ମୁଖ ଏ ଦଣ୍ଡ ଧର ଦଣ୍ଡ ମୋତେ ଉଦ୍ଧରି ଧରି ତୋର ହସ୍ତେ ଏମନ୍ତ ବୋଲି ସ୍ତୁତି କରି ବେନି ନୟନ ବହେବାରି କୃଷ୍ଣ ଚରଣେ ଚିତ୍ତ ଦେଇ ଏକାନ୍ତେ ସ୍ତୁତି ସେ କରଇ ତାହା ଜାଣିଲେ ଭଗବାନ ଯେ ପ୍ରଭୁ ଜଗତ ଜୀବନ ଭକତ ଅଭିମାନ କଥା ସେ ହରି ନ ସହେ ସର୍ବଥା ସମ୍ପୂର୍ଣ୍ଣ ଅର୍ଦ୍ଧେକ ସର୍ବରି ଭୃତ୍ୟର ପାଶେ ବିଜେ କରି କର ପଲ୍ଲବ ଶିରେ ଧରି ସର୍ବାଙ୍ଗେ ବୁଲାଇଲେ ହରି ଶ୍ରୀଭୁଜ ଅଙ୍ଗେ ତାର ଲାଗି ପାଦ ସଙ୍କଳି ଗଲା ଭାଙ୍ଗି ଫିଟିଲା ଅଶେଷ ବନ୍ଧନ ବୋଇଲା ପ୍ରଭୁ ଭଗବାନ ଭକ୍ତ ବତ୍ସଳ ବାନା ମୋର ତୋ ମନେ ସଂଶୟ ନ କର ଏମନ୍ତ ବୋଲି ଭାବଗ୍ରାହୀ ଦିବ୍ୟ ଭୋଜନ ପାଶେ ଥୋଇ ଭଞ୍ଜ ବୋଲିଣ ଆଜ୍ଞା ଦେଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ ନିଦ୍ରାତେ ଜିଣ ଚଉପାଶ ଅନାଇ ଦେଲେ କେହି ନାହିଁ ଅଦ୍ଭୁତ ମନେ ବିଚାରଇ ପାଦେ ସଙ୍କଳି ମୋର ନାହିଁ
बंधन के देला फिटाई कर पल्लव सिरे अछि प्रसाद थोई के जाइछि एमंत बोली करे धरी नेत्रे छुआई तुंडे भरी कैवल्य पाई अति तोषे बोलई मनर हरसे निश्चय गोविंदर माया बोली पुलक कला काया आनंदे बोल हरि हरि मुकुंद माधव मुरारी श्रीराम कृष्ण वसुदेव परमानंद पद्मनाभ आनंद अच्युत गोविंद ब्रज केशव सदानंद श्रीनारायण चक्रपाणी ब्रजवल्लभी प्राणमणि श्रीवनमाळी श्रीपति दीनबान्धव दाशरथी लक्ष्मी वल्लभ सीतापति एमंत प्रभु नाम चिंती भजन करी निज मुखे रजनी बंची थाई सुखे भक्त वत्सल हल पाणी भकत चिंता मने जानी से राज्य राजा पासे गले हल लंगल देखाइले बोइले प्राणे जेबे आस छाड़ी तू दिय कृष्ण दास नहिले तू निश्चय मरिबू भृत्यकु कि करि पारिबू एमंत आज्ञा ताकु देले फणी मौली विजे कले से दिव्य सिंह महारथा स्वपने देखी एहु कथा हृद पद्मरे कला भीति चिंतिला बलदेव मूर्ति एमंत रजनी पाहिला नृपति विजे करिगला बंदी मंदिरे विजे कले कबाट फिटाइण देले पथर काढ़ी काठ फेई दासंकु देले कनाई प्रभुंक अंग उपहार तांगे दिशई सुंदर बसिण भजु अछि हरि देखि तोलिले दंडधारी एमंत समय सेवके आसी मिलिले राजा पाखे बोइले शुण नरनाथ आंभे देखिलु विपरीत कबाट फिटा अवकाशे जाई मिलिलु प्रभु पासे कर पल्लव करे नाही श्रीअंग अछि तुच्छ होई देखि आइलु एहि क्षणी बुझिबा हेउ नृपमणि ताहा शुणिण नृपराय तहु देखिले भृत्य ठाए स्वपन कथा मने चिंती अति आनंदे से नृपति कृष्णदास को धरी कोले मुखे चुंबन देले भोले बोइले धन्य तो जीवन तोते देखिली मोहि धन्य धन्य तो कर्ण मुख नासा धन्य कहिबा तोर भाषा धन्य तो मन बुद्धि जेते प्रभुंक एते दया तोते संसारे हरि भक्ति सार धिक नृपति हेबार धिक ए अन्य कर्म जेते धन्य संसारे हरि भक्ते देख मोहर मूढ़पण साधु को देली मुकसण एथे अपराध मोर जेते केबे हेन घेनि बेचिते तुम्भर नाही परा पर मोहर दोष क्षमा कर एमंत बोली नृपमणि अनेक धन वस्त्र आणी कृष्णदासंको चाहक देले नृपति तहु चली गले
ସମସ୍ତେ ଜୟ ଜୟ କଲେ। ଶ୍ରୀକୃଷ୍ଣ ଦାସ ବିଜେ କଲେ। ପ୍ରଭୁଙ୍କୁ ଦର୍ଶନ କରି ଚଳି ନ ଗଲେ ନିଜ ପୁରୀ। ଶୁଣ ସୁମନ ଏକ ଚିତ୍ତେ ପ୍ରଭୁଙ୍କ ମହିମା ଏମନ୍ତେ। ଭକତ ଜନେ ଏଡ଼େ ଦୟା ନଥିବ ନିଜ ପୁରେ ତାହା। ହରି ଭକତ ମାନଙ୍କର ମହିମା ଅପାରୁ ଅପାର। କେ ମୁଖେ କହିବାକୁ କ୍ଷମ ଏକଥା ନୁହଁ ଭାଜନ। ସଂସାରେ ପ୍ରାଣିଛନ୍ତି ଯେତେ ଯେ ଅବା ଶୁଣେ ଶ୍ରଦ୍ଧା ଚିତ୍ତେ। ଯେବା ପଢ଼ିବ ଶୁଦ୍ଧ ମନେ ନ ଯିବ ସମନ ଦର୍ଶନେ। ଅଶେଷ ଭବ ବନ୍ଧ ପାଶ ଲାଗିବ ନାହିଁଟି ଅବଶ୍ୟ। ନରପତିଙ୍କ ଦଣ୍ଡ ଯେତେ ଲାଗିବ ନାହିଁ କଦାଚିତେ। କହଇ ବିପ୍ର ରାମ ଦାସ ମୂଳଟି ଅଟଇ ବିଶ୍ୱାସ। ଏଣୁଟି ରାମକୃଷ୍ଣ ପାଦେ ମୋଚିତ ରହୁ ଅପ୍ରମାଦେ। ସାଧୁଜନଙ୍କ ପାଦ ଧୂଳି ଦଣ୍ଡେ ନ ଛାଡ଼ୁ ମୋ ମଉଳି। ସୁଜନେ ହି ରସେ ରସ ଏଥୁ ଅନ୍ୟରେ ନାହିଁ ଆସ। ସାଧୁ ଶ୍ରୀକୃଷ୍ଣ ନାମ ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟେ। ଇତି ଶ୍ରୀ ଦାଢ଼୍ୟତା ଭକ୍ତିର ସାମୃତେ ମନ ଚୈତନ୍ୟ ସମ୍ବାଦେ କୃଷ୍ଣଦାସ ଦାଢ଼୍ୟ ଭାବ ମକ୍ଷଣେ ନାମ ଊନବିଂଶ ଅଧ୍ୟାୟ। ବିଂଶ ଅଧ୍ୟାୟ ତିଳଚ୍ଛ ମହାପାତ୍ର ସମ୍ବାଦ। ଚୈତନ୍ୟ ଉବାଚ ଏବେ ହୋ ଶୁଣ ମନ ରାଏ କହିବା ଦୁର୍ଲଭ କଥାଏ। ଦାଢ଼୍ୟତା ଭକ୍ତି ରସ ଜ୍ଞାନ ଭକତ ମଧ୍ୟେ ମୋକ୍ଷ ମାନ। ପୁରୁଷୋତ୍ତମେ ଚାର ଘର ଜାତିରେ ଅଟେ ବିପ୍ରବର। ସେବକ ମଧ୍ୟେ ଅଧିକାର ଶୁଣ ମହିମା ଏତେ ତାର। ତିଳଚ୍ଛ ମହାପାତ୍ର ଘର ଗୋପବନ୍ଧୁ ଯେ ନାମ ତାର। ଏହାଙ୍କ ଉପର ବଂଶରେ ପ୍ରତାପ ରୁଦ୍ର ଅମଳରେ। ଯେ ଜଗବନ୍ଧୁ ମହାପାତ୍ର ଶୁଣ କହିବା ତା ଚରିତ। ସକଳ ପାଠ ଶାସ୍ତ୍ରେ ଜିତା ଜାଣଇ ସର୍ବଧର୍ମ କଥା। ସର୍ବଦା କାଳେ ଶୁଚିମନ୍ତ ଭଜନ ମାର୍ଗେ କାଷ୍ଠ ଚିତ୍ତ। ଶାନ୍ତ ସୁଶୀଳ ସର୍ବଂ ସହ ସୁଜନେ ସଙ୍ଗଙ୍କର ପ୍ରିୟ। ଦୁଃଖୀ ଭୋଜନ ଦିଏ ନିତ୍ୟେ ସ୍ନେହତା ଥାଏ କଥା ମୃତେ। ଶ୍ରୀନୀଳାଚଳ ପୁରବାସୀ ପ୍ରଭୁ ପରମ ବ୍ରହ୍ମରାଶି। ଅଶେଷ ପ୍ରାଣୀଙ୍କର ଗତି କମଳା ଦେବୀ ପ୍ରାଣପତି। ଯେ ସଂକର୍ଷଣ ହଳ ପାଣି ରେବତୀ ଦେବୀ ପ୍ରାଣମଣି। ରୋହିଣୀ ଦେବୀଙ୍କ ନନ୍ଦନ ଅଶେଷ ମୁନିଙ୍କ ବନ୍ଦନ। ସୁଭଦ୍ରା ଦେବୀ ଜଗନ୍ମାତା ଅଶେଷ ପ୍ରାଣୀ ପଡ଼ିଦାତା। ଏଚିନି ଦେବ ସେବା ଦିନେ ଅନ୍ୟ ନ ଜାଣେ ତାର ମନେ। ପାହାନ୍ତି ଅବକାଶ ଠାରୁ ପ୍ରଭୁଙ୍କ ପହଡ଼ ସେବାରୁ। ଏଥି ମଧ୍ୟରେ ସେବା ଯେତେ କରୁ ଯେ ଥାଇ ନିତ୍ୟେ ନିତ୍ୟେ। କିରୀଟି କନାଞ୍ଚଳ ଚୂଳ ହାର କେଉର ଧଣ୍ଡାମାଳ। ନାନା କୁସୁମେ ହାର ଯେତେ ତୁଳସୀ ଧଣ୍ଡାର ସହିତେ। ଯେ ଅଷ୍ଟରତ୍ନ ଅଳଙ୍କାର ଭୂଷଣ ପ୍ରଭୁ ମାନଙ୍କର। ଯେତେବେଳର ସେବା ଯେତେ ସବୁ ଯେ କରୁଥାଇ ହସ୍ତେ। ଶ୍ରୀମୁଖ ସିଂହାର କରିବା ଯେ ବସ୍ତ୍ରମାନ ପିନ୍ଧାଇବା। ଗନ୍ଧ ଚନ୍ଦନ ଯେ କସ୍ତୁରୀ ତିଳକ ସେବାଦି କରି।
ଧୂପ ଆଳତି କରିବାର, କର୍ପୂର ଦୀପ ଜଳିବାର, ତାହାର ବିନା ଅନ୍ୟ ନରେ କ୍ଷମ ନୁହନ୍ତି କରିବାରେ। ସେ ପୁଣି ନିଶି ଦିବସରେ ମନ ବଚନ କର୍ତ୍ତବ୍ୟରେ, କେବଳ ସେ ବି ଥାଇ ତାଙ୍କୁ ନ ଜାଣେ ଅନ୍ୟ ଦେବତାଙ୍କୁ। ଦେବ ଦୈବ ଗୁରୁଜନ, ଇଷ୍ଟ ଦେବତା ବନ୍ଧୁଜନ, କେବଳ ପ୍ରଭୁ ଦାରୁ ବ୍ରହ୍ମ, ଏଥୁ ନ ଜାଣେ ଅନ୍ୟ କର୍ମ। ସୁତ ଦମ୍ପତି ଦ୍ୱାରା ପ୍ରାଣ ସମର୍ପି ଶ୍ରୀ ହରି ଚରଣ, ଆନନ୍ଦେ ବଞ୍ଚୁଥାନ୍ତି ଦିନ, କରିଣ ସେ ପ୍ରଭୁ ଭଜନ। ଏମନ୍ତ କେତେ ଦିନ ଅନ୍ତେ, ଶୁଣ ସୁମନ ଏକ ଚିତ୍ତେ, ଦିନେ କଷେ ମହାରାଜନ, ପ୍ରଭୁ ଦର୍ଶନେ ଆଗମନ। ଅନେକ ସୈନ୍ୟ ସଙ୍ଗେ ଧରି, ପ୍ରତାପ ରୁଦ୍ର ବିଜେ କରି, ବଜାଇ ବୀର ତୁରୀ ମାନ, ଆଗେ ଶୁଭଇ କମ୍ଭୂଷଣ। ଅନେକ ବାଦ୍ୟ ଘୋର ନାଦ, ଘେନାଇ ଅନେକ ସମ୍ପଦ, ବିଜୟ ଅନେକ ସମ୍ବାଦେ, ପ୍ରବେଶ ହେଲେ କ୍ଷେତ୍ର ବରେ, କହୁଁ କହୁଁ ସେ ନରପତି, ପ୍ରବେଶ ସିଂହ ଦ୍ୱାର କତି। ରାଜାଙ୍କୁ ଦେଖିଣ ସେବକେ, ଦେଉଳେ ଧାଇଁ ଗଲେ ଥୋକେ, କହିଲେ ମହାପାତ୍ର ପାଶେ, ନୃପତି ବିଜେ କରି ଆସେ। ଦେଉଳେ ପଶିଲେଣି ଆସି, କହୁ କହୁ ଯେ ରାଜା ଦିଶି, ସେ ମହାପାତ୍ର ଦେଖି ତାଙ୍କୁ, ଧାଇଁଲେ ପ୍ରଭୁଙ୍କ ଛାମୁକୁ। ଅତ୍ୟନ୍ତ ଛନ୍ନ ହୋଇ ମନେ, ଉଠିଲେ ରତ୍ନ ସିଂହାସନେ, ଦେଖିଲେ ପ୍ରଭୁଙ୍କ ମଉଳି, କୁସୁମ ନାହିଁ ମନେ ଭାଳି। କି ବୁଦ୍ଧି କରିବି ମୁଁ ଏତେ, ନୃପତି ଆସିଲେଣି ଯେବେ, ପ୍ରଭୁଙ୍କ ମସ୍ତକରେ ଫୁଲ, ଯେ ରାଜ ପ୍ରସାଦ ମୂଲ୍ୟ। ମୂଳ ଏ ରାଜାଙ୍କୁ ଦେବାର, ନଦେଲେ ମହତ୍ଵ ମୋହର, ଏଠାରେ ଆଉ ନ ରହିବ, ମୁଣ୍ଡରେ ହାତ ଦେଲେ ଯିବ। ନିଜ ମସ୍ତକୁ ଫୁଲ ନେଲେ, ପ୍ରଭୁଙ୍କ ମସ୍ତକେ ଥୋଇଲେ, ଏମନ୍ତ ଯାଇ ନୃପବର, ମିଳିଲେ ପ୍ରଭୁଙ୍କ ଛାମୁର। ଯେ ବିଧି ମତରେ ଦର୍ଶନ, ସମସ୍ତେ ସାରିଲେ ରାଜନ, ପ୍ରଭୁ ଛାମୁରେ ମହାବଳି, ପ୍ରସାଦ ଅର୍ଥେ କରତୋଳି। ତାହା ଦେଖିଣ ମହାପାତ୍ର, ଜଳେ ଧଇଲେ କରପତ୍ର। ପ୍ରଭୁ ମସ୍ତକୁ ପୁଷ୍ପ ନେଇ, ନୃପତି ହସ୍ତେ ତାହା ଦେଇ, ରାଜା ପ୍ରସାଦ ଆଣିଦେଲେ, ଘେନି ନୃପତି ଚଳିଗଲେ। ନବରେ ହୋଇଲେ ପ୍ରବେଶ, ଏମନ୍ତେ ଦିନ ହେଲା ଶେଷ। ଦିବ୍ୟ ଆସନେ ରାଜା ବସି, ପ୍ରସାଦ ଫୁଲ ଧରି ତୋଷି। ଏକେ ତ ଯାଇ ଫୁଲ ଗୋଭା, ଶୁକ୍ଳେ ଦିଶଇ ଅତି ଶୋଭା। ତହିଁ ଦେଖିଲେ ବିପରୀତେ, ଦିଶିଲା ବାଳ ଗୋଟି କେତେ। ଦେଖି ବିଚାରେ ନୃପରାଣ, ଏତଟଇ ବିଡ଼ମ୍ବନ। ପ୍ରଭୁଙ୍କ ମଥାର ଫୁଲରୁ, ବାଳ ଇଲା କେଉଁଠାରୁ। ନିଶ୍ଚୟ କଥା ହେଲା ନାଶ, ବ୍ରାହ୍ମଣ ମୁଣ୍ଡ ଛଡ଼ା ପୁଷ୍ପ। ପ୍ରଭୁଙ୍କ ଶିରରେ ଥୋଇଲା, ପ୍ରସାଦ ବୋଲି ମୋତେ ଦେଲା। ଏମନ୍ତ ବୋଲି ଦଣ୍ଡଧାରୀ, ପେଶିଲେ ଲୋକ ଜଣ ଚାରି। ତୁମ୍ଭେରେ ଯାଅ ବେଗ ହୋଇ, ତିଳଚ୍ଛ ମହାପାତ୍ର ଠାଇଁ। ବହନ ହୋଇ ଘେନି ଆସ,
ବିଳମ୍ବ କଲେ ଜୀବନାଶ। ଆଜ୍ଞା ପ୍ରମାଣେ ବେଗେ ଗଲେ ଦେଉଳେ ପ୍ରବେଶ ହୋଇଲେ। ମହାପାତ୍ରଙ୍କୁ ଘେନି ଗଲେ ନୃପତି ଆଗେ ଉଭା କଲେ। ଦେଖି କୋପିଲେ ନୃପ ସାଇଁ କାଳଭୁଜଙ୍ଗ ପ୍ରାୟ ହୋଇ। ବୋଇଲେ ଶୁଣ ମହାପାତ୍ର ଆମ୍ଭେ ଦେଖିଲୁ ବିପରୀତ। ପ୍ରଭୁଙ୍କ ମଉଳିରେ ବାଳ ଉଠିବା ହେଲା କେତେ କାଳ। ବେଗେ ତୁ କହ ମୋର ପାଶ ଯେବେ ଜୀବନେ ତୋର ଆସ। ନହିଲେ ମରିବୁ ଅବଶ୍ୟ ଦେଖ ପ୍ରସାଦ ଫୁଲେ କେଶ। ତା ଶୁଣି ଶ୍ରୀହରି ସେବକ ମନେ ଚିନ୍ତିଲେ ପ୍ରଭୁ ରଖ। ନିଶ୍ଚୟ ମରଣ ହେଲା ମୋର ଏ ଯେ ପ୍ରତାପୀ ଦଣ୍ଡଧର। କି ଦଣ୍ଡ ବିହିବ ଏ ମତେ ଏଠାରୁ ବଞ୍ଚିବି କେମନ୍ତେ। ମିଥ୍ୟା ମୁଁ କହିବି କଥାଏ ଏଠାରୁ ବଞ୍ଚି ଯିବା ଯାଏ। ପଛନ୍ତେ ଯାହା ହେବ ହେଉ ଏ ରାଜଦଣ୍ଡ ଆଗେ ନହୁଁ। ଏମନ୍ତ ବୋଲି ମହାପାତ୍ର କାଖେ ଭରିଣ କର ପତ୍ର। ବୋଇଲେ ଶୁଭ ହେ ନରେଶ ହେଲାଣି ପ୍ରଭୁ ମୁଣ୍ଡେ କେଶ। ଆଜି ଯାଏ କି ଦଣ୍ଡଧର ତୁମ୍ଭକୁ ନହିଛି ଗୋଚର। ଶୁଣି ବୋଇଲେ ନରନାଥେ ଦେଖାଇ ଦେବୁ କି ତୁମତେ। ତା ଶୁଣି ମହାପାତ୍ର କହି ନିଶ୍ଚୟ ଦେଖାଇ ଦେବି ମୁହିଁ। ଯେବେ ଦେଖାଇ ନ ପାରିବି ଦଣ୍ଡକୁ କାରଣ ହୋଇବି। ଶୁଣି ବୋଇଲେ ମହାରଥା କାଲି ବୁଝିବା ତୁମ୍ଭ କଥା। ଯେବେ ପ୍ରଭୁଙ୍କ ଶିରେ କେଶ ଦେଖାଇ ଦେବୁଟି ଅବଶ୍ୟ। ତେବେଟି ତୁମ୍ଭର କୁଶଳ ନହିଲେ ରାଜ୍ୟ ଛାଡ଼ି ଚଳ। ଅଧିକ କି କହିବି ତୋତେ ତୁମ୍ଭେ ତ ଜାଣିଅଛ ଯେତେ। ଏମନ୍ତ ବୋଲି ଦଣ୍ଡ ପାଣି ତାହାଙ୍କୁ ଦେଲେ ସେ ମେଲାଣି। ତହୁଁ ଚଳିଲେ ଦ୍ୱିଜବର ମିଳିଲେ ପ୍ରଭୁଙ୍କ ଛାମୁର। ସେ ରାଜ ଧୂପ ବକାଶ ଶ୍ରୀହରି ଫୁଲ ଲାଗି ବେଶ। ଆଳତି ବନ୍ଦାପନା ଯେବା ଚଡ଼ାଦ ଲାଗି ବେଶବା। ପ୍ରଭୁ ମଣହି ଆଦି କରି ବଡ଼ ସିଂହାର ବେଶ ସାରି। ଯେ ନିତ୍ୟ କର୍ମ ବିଧି ଯେତେ ପ୍ରଭୁଙ୍କ ପହୁଡ଼ ସହିତେ। ସକଳ ସେବା ବଢ଼ାଇଲେ ଛାମୁରେ ଉଭା ହୋଇ ଭଲେ। ସର୍ବାଙ୍ଗେ ଦଣ୍ଡବତ କରି ଉଠି କପାଳେ କର ଭରି। ବୋଇଲେ ଆହେ ମହାବାହୁ ଛାମୁରେ କି କହିବି ଆଉ। ଇତର ଲୋକେ ବଡ଼ ପଣ ଦେଲଟି ପ୍ରଭୁ ନାରାୟଣ। କାଳେ ହୁଅ ଇଏ ମନ୍ତ ସରଇ ପ୍ରଭୁର ମହତ୍ଵ। ଶ୍ୱାନକୁ ଆଶ୍ୱାସନା କଲେ ମୁଖେ ଚୁମ୍ବନ ଦେଇ ଭଲେ। ସର୍ପକୁ ଦେଲେ ଟିପିଉଷ କାଳେ ସେ ଉଦ୍ଗାରଇ ବିଷ। ଏଣୁ ମୋଛାର ପାପି ଜନ ଛାମୁକୁ ନୁହଁଇ ଭାଜନ। ଯେ ବଣ ପାଦ ପଦ୍ମ ତଳେ ବ୍ରହ୍ମା ଇନ୍ଦ୍ରାଦି ଶିର ଲୁଳେ। ସେ ପାଦ ପଙ୍କଜର ମୂଳେ କମଳା ସେବି ନିରନ୍ତରେ। ଯେ ବଣ ପାଦ ପଦ୍ମ ବାରି ଶଙ୍କର ମଉଳିରେ ଧରି। ଯେ ପଦ ଅରବିନ୍ଦ ବାରି ପବିତ୍ର କଲା ତିନି ପୁରୀ। ସୁକ ସନକ ସନାତନ ଯେ ପାଦେ ନୁହଁଇ ଭାଜନ। ଶାରଦାଦି ସୁର ଦେବେ ଯେ ପାଦେ ନିରନ୍ତରେ ସେବେ।
ଯେବଣ ପାଦ ପଦ୍ମ ଧ୍ୟାଇ ଯୋଗୀଏ ଯୋଗ ମାର୍ଗେ ଥାଇ ସେ ପାଦ ପଦ୍ମ ସେବା କରି ମୋଛାର ନର ଦେହ ଧରି କୋଟିଏ କୀଟରୁ ନିଉନ ମୁଁ ନୁହେଁ ତହିଁ କି ଭାଜନ ଯେଣୁ ତୁ ହେଲୁ ଭାବଗ୍ରାହୀ ତେଣୁ ମୁଁ ମତ ଗର୍ବ ବହି ପ୍ରଭୁଙ୍କୁ ନ ଚିହ୍ନି ପାରିଲି ମୁଁ ମୂଢ଼ ମନ୍ଦ କର୍ମ କଲି ମୋ ମୁଣ୍ଡ ଛଡ଼ା ଫୁଲ ନେଇ ତୋ ମୁଣ୍ଡେ ଥୋଇଲି ଗୋସାଇଁ ଏହା କହୁଛି ମୋର ତୁଣ୍ଡ ଚକ୍ରେ ବିନାଶ ମୋର ମୁଣ୍ଡ ରାଜାର ଦଣ୍ଡ ଯାଏ ନହୁଁ ଏ ପାପୀ ଶରୀର ନଥାଉ ଅଧିକ କି କହିବି ତୋତେ ତୁ ଯେ ଭକତ ଜନହିତେ ଅନେକ ପାଇଛୁ କଷଣ ଏହା ମୁଁ ଶୁଣିଛି ଶ୍ରବଣ ଅଦ୍ୟପି ଶ୍ରୀବତ୍ସ ପୟର ବହିଛୁ ହୃଦ ପଦ୍ମେ ତୋର ତାହା ମୁଁ ନୟନେ ଦେଖୁଛି ତେଣୁ ମୋ ଭୟ ନାହିଁ କିଛି ତୁ ନାଥ ପରମ ଦୟାଳୁ ଭୃତ୍ୟ ଦଣ୍ଡକୁ ନାହିଁ ଛଳୁ ଏଣୁ ମୁଁ କହୁଅଛି ତୋତେ କହୁଛି ନୃପତି ଅଗ୍ରତେ କହି ଅଇଲି ଭାବଗ୍ରାହୀ ତାହା ତ ଜାଣିଥିବୁ ତୁହି ତୁ ଅନ୍ତର୍ଯ୍ୟାମୀ ଏ ଜଗତେ କିସଉ ବାର ଅଛି ତୋତେ ରାତ୍ର ପାହିଲେ ନର ନାଥେ ଧରାଇ ଘେନି ଯିବେ ମତେ ଅନେକ ଦଣ୍ଡ ସେ ବିହିବ ସେ ଦଣ୍ଡ କେ ସହି ପାରିବ ଏଣୁ ତା ଦଣ୍ଡକୁ ନଥିବି ଗରଳ ଖାଇ ନ ମରିବି ଏକଥା ଅଟଇ ପ୍ରମାଣ ଛାମୁରେ କଲି ନିବେଦନ ଏମନ୍ତ କହିବେ ଗହୋଇ ଲେଉଟି ପାଏ ପଡ଼ି ଶୋଇ ଉଠି ବହନ ଚଳିଗଲେ ଦେଉଳ କବାଟ କିଳିଲେ ବେଢ଼ା ନିଷୋଧ କରି ଭଲେ ସେବକେ ଯେ ଯାହାର ଗଲେ ସେ ମହାପାତ୍ର ଗଲେ ଘରେ ଅତ୍ୟନ୍ତ ସନ୍ତାପ ମନରେ ଗରଳ ଆଣି ରଖାଇଲେ ଭୁଞ୍ଜିବି ରଜନୀ ପାହିଲେ ରାତ୍ରେ ଶ୍ରୀହରି କୃପା କିଛି କରିବେ ବୋଲି ମନେ ଅଛି ତେଣୁ ଶୋଇଲା ଉପବାସ ଚିତ୍ତ ବୁଡ଼ାଇ ପ୍ରଭୁ ପାଶ ବେନି ନୟନୁ ଅଶ୍ରୁଧାରା ଗଡ଼ି ପଡ଼ଇବ ସୁନ୍ଧରା ଏମନ୍ତେ ନିଦ୍ରାରେ ମୋହିତ ତାହା ଜାଣିଲେ ଜଗନ୍ନାଥ ସେବକ ମନ ପ୍ରଭୁ ଜାଣି ବିଜୟ କଲେ ଚକ୍ରପାଣି ତିଳଚ୍ଛ ମହାପାତ୍ର ଘରେ ଭକତ ଶୟନ ସ୍ଥାନରେ ଉଭା ହୋଇଣ ଭାବଗ୍ରାହୀ ସ୍ୱପନେ ଆଜ୍ଞା ତାକୁ ଦେଇ ବୋଇଲେ ଶୁଣରେ ଭକତ ତୁ କିମ୍ପା ଚିନ୍ତା କରୁ ଚିତ୍ତ ମୋ ପରା ପ୍ରଭୁ ସେବା କରି ଆନ ଛାରକୁ କିମ୍ପା ଡରି ମୁଁ ଥିଲେ ନୀଳାଚଳେ ବସି କି କରିପାରେ ରାଜା ଆସି କୋଟିଏ ନୃପତି ଅଇଲେ କି କରିପାରେ ତୋତେ ଭଲେ ଆବର କହୁଅଛି ତୋତେ ତୁ ଡରୁ ଯହିଁର ନିମନ୍ତେ ମୁଁ ତତେ ମନ୍ତ ଲଣ୍ଡା ନୁହେଁ ତୋ ମନେ କିମ୍ପା କରୁ ଭଲେ କେଶ କି ନାହିଁ ମୋର ମାଥେ ଦିଶଇ ନାହିଁ କି ନା ତୋତେ ଏବେ ନ ଡର ମନେ କିଛି ନିଶ୍ଚୟ ମୋ ମୁଣ୍ଡେ କେଶ ଅଛି କାଲି ତୁ ପ୍ରତ୍ୟକ୍ଷ ଦେଖିବୁ ରାଜାକୁ ଦେଖାଇ ନ ଦେବୁ ରାତ୍ର ଥାଉ ମୋ ପାଶେ ଆସ କହି ଚଳିଲେ ପୀତବାସ
ବିଜୟ ସୁବର୍ଣ୍ଣ ପଲଙ୍କେ କମଳା ଦେବୀଙ୍କର ଅଙ୍କେ। ଏଣେ ଯେ ବିପ୍ର ନିଦ୍ରା ତେଜି ଉଠିଲେ ପ୍ରଭୁ ନାମ ଭଜି। ଦେଖିଲା ପାଶେ କେହି ନାହିଁ ଜାଣିଲା ନିଶ୍ଚୟ ଭାବଗ୍ରାହୀ। କରୁଣା କରି ଗଲେ ମତେ ଏହା ମୁଁ ଜାଣିବି କେମନ୍ତେ। ଏମନ୍ତ ବୋଲି ବେଗ କରି ସ୍ନାନାଦି କର୍ମ ମାନ ସାରି ରାତ୍ର ପ୍ରହରେ ଥାଉ ଗଲେ ଦେଉଳେ ପ୍ରବେଶ ହୋଇଲେ। କବାଟ ମାନଙ୍କୁ ଫିଟାଇ ସେ ବେଗେ ପଶିଲେ ଝସାଇ। ଜାଳି ଅନେକ ଦୀପାବଳି ପ୍ରଭୁ ଛାମୁରେ ଯାଇ ମିଳି। ତିଳଚ୍ଛ ମହାପାତ୍ର ଯାଇ ଉଠିଲେ ସିଂହାସନ ଠାଇ। ମନରେ ଭୟ ଅଛି ଭଲେ ପ୍ରଭୁ ଛାମୁକୁ ଚାହିଁ ଦେଲେ। ଦେଖିଲେ ମସ୍ତକରେ କେଶ ଦିଶଇ ଭ୍ରମର ସଦୃଶ। ନାନା କୁସୁମରେ ସୁବେଶ ପଡ଼ିଅଛଇ ପୃଷ୍ଠ ଦେଶ। ଜଟା ପଡ଼ିଛି କୋଟି ଭାଗେ ସେ ରତ୍ନ ସିଂହାସନ ଲାଗେ। ଦେଖିଣ ଏମନ୍ତ ବିଚିତ୍ର ଅତି ଆନନ୍ଦ ମହାପାତ୍ର। ଅଶେଷ ଭରସା ପାଇଲେ ପ୍ରଭୁଙ୍କ ସେବାରେ ରହିଲେ। ଏଥି ଉତ୍ତାରୁ ଶୁଣ ମନ ସେ ମହାପ୍ରତାପୀ ରାଜନ। ସେ କଥା ଅଛି ମନେ ଧରି ବେଗେ ଅଇଲେ ବିଜେ କରି। ଦେଉଳେ ପ୍ରବେଶ ହୋଇଲେ ପ୍ରଭୁଙ୍କୁ ଦର୍ଶନ କଲେ। ବିପ୍ରଙ୍କୁ ବୋଇଲେ ନରେଶ ଦେଖାଅ ପ୍ରଭୁ ମୁଣ୍ଡେ କେଶ। ତା ଶୁଣି ବୋଲେ ବିପ୍ରବର ହେ ରାଜା ମତେ କି ପଚାର। ମୁଁ କିସ ଦେଖାଇବି ରାଏ ଦେଖ ହୋ ଆପଣା ଇଚ୍ଛାଏ। ଶୁଣି ନୃପତି ଚଳିଗଲେ ପ୍ରଭୁ ପଛକୁ ଚାହିଁ ଦେଲେ। ଦେଖିଲେ ପ୍ରଭୁ ମସ୍ତକର ସୁନ୍ଦର ଦିଶେ କେଶ ଭାର। ଅତ୍ୟନ୍ତ କଳା ଅତି ଲମ୍ବ ଜଟା ଯେ ପଡ଼ିଛି ନିତମ୍ବ। ତା ଦେଖି ବୋଲେ ଦଣ୍ଡଧାରୀ ସ୍ୱରୂପ କହ ନିଶ୍ଚୟ କରି। ଯୌମଣ ବିକରାଳ କାହୁଁ ଖଞ୍ଜାଇ ଏତେ ବାଳ। ଏକଥା ବଡ଼ଇ ବିଚିତ୍ର ଶୁଣି ବୋଇଲେ ମହାପାତ୍ର ହେ ରାଜା ଅପ୍ରତେ ହୋଇଲେ ଆପଣେ ବୁଝ କିନା ଭଲେ। ତାହା ଶୁଣିଲ ନରନାଥ ବଢ଼ାଇ ଦେଲେ ନିଜ ହସ୍ତ ପ୍ରଭୁ ମସ୍ତକେ କେଶ ଧରି ଝିଙ୍କିଣ ଦେଲେ ଗୋଟାଚାରି। ତକ୍ଷଣେ ରୁଧିର ବାହାର ହୋଇଲା ପ୍ରଭୁ ମସ୍ତକର। ତାହା ଦେଖିଣ ନୃପମଣି ଢଳିନ ପଡ଼ିଲା ଧରଣୀ। ଉଠି ବ୍ରାହ୍ମଣ ପାଦେ ପଡ଼ି କହି ଶିରେ କର ଯୋଡ଼ି। ହେ ଦ୍ୱିଜବର ମତେ ରଖ ମୁଁ ମୂଢ଼ ବଡ଼ଇ ମୂର୍ଖ। ପ୍ରଭୁରେ ଅପରାଧୀ ହେଲି ଏବେ ସାକ୍ଷାତ ନାଶ ଗଲି। ପ୍ରଭୁଙ୍କ ଦୟା ଏତେ ତତେ ବୋଲି ମୁଁ ଜାଣିବି କେମନ୍ତେ। ଏବେ ଜାଣିଲି ଭଗବାନ ଭକତ ନୁହେଁ ଭିନ୍ନ ଭିନ୍ନ। ଭକତ ଅଭିମାନ ଯେତେ ପ୍ରଭୁଙ୍କୁ ଲାଗଇ ସାକ୍ଷାତେ। ମୁଁ ମୂଢ଼ ମନ୍ଦ କୃତ୍ୟ କଲି ଭକତେ ଅପରାଧୀ ହେଲି। ଡେଇଁଲି ଜଳନ୍ତା ହୁତାଶ ଖାଇଲି କାଳକୂଟ ବିଷ। କେମନ୍ତେ ହେବି ଏଥୁ ପାର ହେବି ପ୍ରବର ରକ୍ଷା କର। ଏମନ୍ତ ବୋଲି ବିପ୍ରପାଦେ ରାଜା ପଡ଼ିଲେ ଅପ୍ରମାଦେ। ତୋଳି ଧଇଲେ ବିପ୍ରବର କଲ୍ୟାଣ ହେଉ ଦଣ୍ଡଧର। ତୁମ୍ଭର ନାହିଁ କିଛି ଦୋଷ ସେ ହରି ମହିମା ବିଶେଷ। ମୋ ଅପରାଧ କ୍ଷମା କରି ଦୟା ଯେ କଲେ ଦାରୁ ହରି। ଏମନ୍ତ ବୋଲି ନୁହେଁ ଦୁହେଁ ଗଲେ ପ୍ରଭୁଙ୍କ ପଛକୁ ଚାହିଁଲେ। ଦେଖିଲେ ମୁଣ୍ଡେ କେଶ ନାହିଁ ନୃପତି ବୋଇଲେ ଗୋସାଇଁ। ତୁ ହିଁ ସେ ସବୁ କରିପାରୁ ଏଣୁ ବୋଲାଉ ମହାମେରୁ। ମହିମା ଦେବଙ୍କୁ ଦୁର୍ଲଭ ମୁଁ କି ଜାଣିବି ତୁମ୍ଭ ଭାବ। ଏବେ ଅପରାଧ ମୋର ଯେତେ ପ୍ରଭୁ ନ ଧର କଦାଚିତେ। ପର ଅପର ତୋର ନାହିଁ ସକଳ ଜୀବର ଗୋସାଇଁ। ହେମନ୍ତ ବୋଲି ରାଜା ଧନ ଅନେକ କଲା ଦାନ ପୁଣ୍ୟ। ବିପ୍ରକୁ କୋଟି ଧନ ଦେଇ ପ୍ରଭୁଙ୍କୁ ମଣ ହିଁ କରାଇ ଆନନ୍ଦେ ଗଲେ ନୃପବର। ଶୁଣ ସୁମନ କଥା ସାର ଦେଖି ଏମନ୍ତ ଆଚମ୍ବିତ ଲୋକେ ହୋଇଲେ ଆଲୋକିତ। ତିଳଚ୍ଛ ମହାପାତ୍ର ଭଲେ ପ୍ରଭୁଙ୍କ ସେବାରେ ଲାଗିଲେ। ସେ ହରି ମହିମା ଏସନ ଭକତ ଜନଙ୍କ ଜୀବନ। ଭକତ ବନ୍ଧୁ ଆଦି ମୂଳ ଭକତ ଭାବେ ହେଲେ ଭୋଳ। ଅଶେଷ ପ୍ରାଣୀଙ୍କର ହିତେ କହଇ ରାମଦାସ ଗୀତେ। ଏମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଯେ ବା ଶ୍ରଦ୍ଧା ମନେ ଶୁଣେ କିଏ ବା ବଦନରେ ଗୁଣେ। କାଟିଣ ଭବବନ୍ଧ ପାଶ କାଳେ ଲଭିବ ସ୍ୱର୍ଗବାସ।
कहलछ मनसोत्तम प्रभु नीलगिरीनाथ से दारु ब्रह्मଙ୍କ चरणे मुचित रहु अनुक्षणे सुजने हि भावे रस मुतुम्भ चरणर दास इति श्री दाढ़ता भक्तिर समृते मन चैतन्य संवादे तिरच्छ महापात्र दाढ़ भाव मोक्षणे नाम 20 अध्याय।